ବିଳମ୍ବଟା ଆଉ ବହୁତ ବୋଧେ ପ୍ରସଙ୍ଗ ହେଉନାହିଁ, ବିଳମ୍ବ ତ ଅନେକ ହେଇଛି। ଏ ପ୍ରକଳ୍ପର ପରିକଳ୍ପନା 2017 ମସିହାରେ ଯେବେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କଲାବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ଦିବଂଗତ ଅରୁଣ ଜେଟଲୀ ପାଇକ ସଂଗ୍ରାମରେ ଆମେ ସମସ୍ତେ ଅନୁରୋଧ କରିଥିଲୁ ଯେ 200 ଶତବାର୍ଷିକ ହେବ, ୟାକୁ ଭାରତ ସରକାର ପାଳନ କରୁ, ଏକ ପ୍ରକାର ସ୍ୱୀକୃତି ଦେଉ, ପାଳନ କଲେ ମାନେ ସ୍ୱୀକୃତି ହେବ। ଆମ ସମସ୍ତଙ୍କ ଅନୁରୋଧକୁ, ଓଡ଼ିଆ ଲୋକଙ୍କର ଅନୁରୋଧକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୀକୃତି ଦେଇକି 2017 ବଜେଟ୍ରେ ଏ ବିଷୟରେ ଉଲ୍ଲେଖ ହେଲା। 2017 ଜୁଲାଇରେ ପାଇକ ସଂଗ୍ରାମର 200 ଶତବାର୍ଷିକର ଉଦ୍ଘାଟନ ଉତ୍ସବ ଦିଲ୍ଲୀର ବିଜ୍ଞାନ ଭବନରେ ତତ୍କାଳୀନ ରାଷ୍ଟ୍ରପତି ଆଦରଣୀୟ, ଯିଏ ବି ଆଜି ବି ଆମ୍ଭିତ ନାହାନ୍ତି, ଦିବଂଗତ ପ୍ରଣବ ବାବୁଙ୍କ ମାର୍ଗଦର୍ଶନରେ, ତାଙ୍କର ଗରିମାମୟ ଉପସ୍ଥିତିରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଥିଲେ, ସେଦିନ ଆରମ୍ଭ ହେଲା। ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହେଲା, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ତା'ର ବିଭିନ୍ନ କାର୍ଯ୍ୟକ୍ରମ ଉପରାନ୍ତେ 2019 ଗୋଟିଏ ପ୍ରକାର ସ୍ଥିତି ଆସିଲା ଡିସେମ୍ବର ମାସରେ, ଯେଉଁଥିରେ ତତ୍କାଳୀନ ରାଷ୍ଟ୍ରପତି ପରମ ଆଦରଣୀୟ ରାମନାଥ କୋବିନ୍ଦ ଏଇ ଜାଗାକୁ ଆସିକି ଏହାର ଶୁଭ ଦେଲେ। ତା ପୂର୍ବରୁ ଓଡ଼ିଶାରେ 2017 ଅପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଯେଉଁ ସଂଗ୍ରାମୀ ପରିବାରର ଡାଏଦମାନଙ୍କୁ ଭେଟିଲେ, ସେ ବର୍ଷ ଶତବାର୍ଷିକ ବି ହେଉଥିଲା, 200 ଶତବାର୍ଷିକ ବି ହେଉଥିଲା। 2017 ଆଜିକୁ କହିଲେ ପାଖାପାଖି 6 ବର୍ଷ ହୋଇସାରିଲାଣି। 2019 ଡିସେମ୍ବରକୁ ଯଦି ହିସାବ କରିବା, ଆମେ 3.5 ବର୍ଷ ପୁରା ହୋଇସାରିଲାଣି। ମୋର ଆଜି ବି ଅପେକ୍ଷା ରହିବ ଓଡ଼ିଶା ସରକାରଙ୍କ ପାଖରେ, ସବୁ ବୁଝାମଣା ହୋଇସାରିଛି। ଏଇଟା ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଆଉ ଗୋଟେ ଗୌରବର ପ୍ରତୀକ। ଏଇଟା ତ ଗୋଟିଏ କାରଖାନା ନୁହେଁ, କିମ୍ବା ଏଇଟା ଗୋଟିଏ ରାସ୍ତା କିମ୍ବା ରେଳ ଲାଇନ୍ ପ୍ରକଳ୍ପ ନୁହେଁ। ତାପରେ ବି ସବୁ ନିୟମକୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ମାନିବା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାର ବିନା ମୂଲ୍ୟରେ ଏଠି ଜମି ଉପଲବ୍ଧ କରେଇଲେ, କିନ୍ତୁ ଏଠିକାର ଯେଉଁ ଇଲେକ୍ଟ୍ରିସିଟିର ଲାଇନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଅଛି, ଆଉ ଯେଉଁ ଜଙ୍ଗଲ ଅଞ୍ଚଳରେ କିଛି ଗଛ ଅଛି, ଏହାର ଟ୍ରାନ୍ସଲୋକେସନ୍ ପାଇଁ ଅଡ଼ି ବସିଲେ, ଯେଗୁଡ଼ାକ ବି ଭାରତ ସରକାରର ସଂସ୍କୃତି ବିଭାଗ ଉଠାଇବା ଦରକାର, ତାକୁ ବି ସ୍ୱୀକାର କରାଗଲା, ତାକୁ ବି ଉଠାଗଲା, ଉଠାଇବା ପାଇଁ ପଇସା ସହମତି ଦିଆଗଲା। ଏଗୁଡ଼ାକ ଆଜି ବ୍ୟଗ୍ରତା ମୋ ମନରେ, ଯେଗୁଡ଼ାକ ହଉ ଜଲ୍ଦି, ଓଡ଼ିଆ ଜାତିର ଗୌରବକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଏଇଟା ଓଡ଼ିଆ ଏଥିରେ ଅସ୍ମିତା କଥା, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।